हेलो जो भाभी दिखा ये दिखा नहीं ना जी दियो दाव मोबाइल में बताएंगे छब्बीस दीक्षा मार तीन टा जाक तीन हजार पकड़ हे बुट राणी बघा जो कुहागला सुबिलानी एजला दुसमीटा दीटा जगह अछि तो एमिसा वार्ताली बोलि गेल एक फटकाई रही समझी हिट नहीं हां आइडिया तेरा हाय लाव कर जबो टाइम के चला को 2:26 11:26 11:30 हां बुढ़ी मुआजी सांग मैंने ये आमर बिरी मुग बुना जाउची सीन कर दी कैमरा कर रेडी सीन कर दिया चले वाओ हाँ ए आने हाँ हाँ क्या कहबू संगे संगे कहबू ना से हबो ना ये इरा मामा तो धरी न जाओ ना क्या छड़ी छोड़ा आज सावित्री अमावस्या हाँ कुड़ी की धरा नहीं कुड़ी का तो साइकिल धरा तो खा कामर गरम नहीं ना जल्ला हेले आगे
କର ହଟ ଦେଇଗଲା ତ ତ ହେଟା ଦେଲେ ଯେ ସେ ସାର ଦେଇକି ରାଶିରେ ହଜ ଦବ ରାତିରେ ଦେଇଥିଲୁ ହଟ ଦେଇଥିଲୁ ତ ଗଛ ବହୁତ ହେଇଥିଲା ଗଲା ହେଲା ପାକ ହେଇଥିଲା ଏଇ ଦେଇଛୁ ତ ହେଇଥିଲା ନା ଦୁଇ ତିନି ଦିନ ହେଲା ଆଉ ହେଲେ ବି କଥା ନାହିଁ ଖବର ମାସରେ କାଟିବେ এইসব ধরা আছে আইলা মানে সরি সরি দিয়ে এই যে কথা হিন্দি नाही नव्हे तो नव्हतं हे का कांचपूर्ण लेकिन नाही हो तमे तो को मला खादिल टाका कोण दे वो जो से निफा दे जाओ जाऊ जाका धर धरे हट धरे हला के मोगरा को ठिगाले के तळा फळी नाही दियो राखला पूरा हो रे तो ठीक नहीं होना मतलब पूरा बनाने मेरा को खत्म होला ना जला हिंदी जो धरबो को काम हट राय दे ए बटोरी ना जिंदगी रा हिंदू ସିପୁ କାଲି ତ ପଛ କଥା ଦିନ ଖାଲି କିଲେ ହଉଛି କାଲି ସେ ପୋଡ଼ି ସବେ ଉଠେଇବ କହ चला उठे भाई ହଁ ହଁ କହୁନୁ ତୁ କହ ଆନ୍ଧିବ ତା କହିବ या कुंडी जा खुलो हो ଦୁଇ ଜଣ ଯାକ ବର୍ତ୍ତମାନ ମାଡ଼ ହେଉଛନ୍ତି ଦେଖାଯାଉ କିଏ ପାରୁଛି ଦେଖାଯାଉ କିଏ ତା ଆଖି ଖୋଲିବା ପାଇଁ ସେ ଚେଷ୍ଟା କରୁଛି ସେ ନୁଚେଇ ଦେଉଛି ମୁହଁ ନୁଚେଇ ଦେଉଛି ତ ହେଲେ ସିଏ ତାର ଆଖି ଖୋଲିବ କେଚଡ଼ ହେବନି କେଚଡ଼ ହେବନି କେତେବେଳେ ନାହିଁ ସେ କ୍ୟାମେରା କଲି हां किने निया हेलो ସେ ବର୍ତ୍ତମାନ ବାହାର ମାରୁଛନ୍ତି ଦେହକୁ ସୁସ୍ଥ ରଖିବା ପାଇଁ ବାହାର ମାରୁଛନ୍ତି ଦେଖାଯାଉ କେଥର ସେ ମାରୁଛି 1 2 ତାପରେ ଦେଖାଯାଉ କେଥର 3 ଆଉ ନାହିଁ ତାଙ୍କର ବହୁତ ଟାଇମ୍ ହେଇଗଲାଣି ତ 1-2ଟା ହେଇଗଲାଣି ପୁଣି ଆଉ ବଳ ପାଉଛି କି ସକାଳୁ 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 ହେଲେ 7-8 ଥର ସେ 10 ଥର ବି ମାରି ଦିଅନ୍ତି ଏଥର ବନ୍ଦ କରିଦେ ଚାର ବନ୍ଦ ଆଉ ଇଏ ଜଣେ ବି ଗଲା ସେ ମାରିବା ପାଇଁ ବି ଦେଖାଯାଉ କ'ଣ କରୁଛି ସେ ବର୍ତ୍ତମାନ ମାରିବନି କହୁଛି କ୍ୟାମେରାରେ କାହାର କ'ଣ ହେଇଯିବ ବୋଲି ସେ ଆଉ ମାରୁନି ଏଥିପାଇଁ ମାରୁନି ହେଲା କିନ୍ତୁ ଯେହେତୁ ମୁଁ କହିଲି ସେଥିପାଇଁ ମାରିବ ସେ ଗୋଟେ ମାଇଲା ସେ ମାରିଲା ଗୋଟେ ମାରିଲା ଯେଉଁଟା ମନା କରିବ ତ ସେଇଟା କରିବେ ଆଉ ମୁଁ ମନା କଲି ଯେମିତି ସେ ହାଇ ସାଙ୍ଗମାନେ ହେଲା ଦେଖନ୍ତୁ ସେ କେତେ ମାରିବ ସିଏ ବି 3 ଥର 3 ଥର ଆଉ ଅଧିକା ନାହିଁ ଇଏ ବର୍ତ୍ତମାନ ଦେଖାଯିବ ଇଏ କେତେ ଥର 2 3 ଆଉ ନାହିଁ ବର୍ତ୍ତମାନ ଭାଇ ଆମର ଟ୍ରାକ୍ଟର ଆଣିଲେଣି ଦେଖିବା ବର୍ତ୍ତମାନ କୋଉଠି ଗୋଟେ କଲ୍ ଲଗାଇବା ପାଇଁ ଚାହୁଁଛନ୍ତି ମିଛୁ ଘଟିକିନା କୋଉଠି ଓକେ ଦେଖିବା ଗାଡ଼ି ଲଗାଉଛନ୍ତି ଯୁଡ଼େ ମୋବାଇଲ ଏଠାରେ 150 ପଡ଼ିଛି ଏଠାରେ 150 ଏମିତି 300 ଟଙ୍କା ପକେଇ ତ 2ଟା ଜାଗାରେ କଥା ହେବେ ପଇସା ନହେଲେ ବେକାର ହେଇଯିବ ନା ହେଲା ଏବେ ଯୁଡ଼େ ମୋବାଇଲରେ ସେ କାରବାର ଚାଲିଛି 2ଟା ଜାଗାରୁ ପଇସା ଯେମିତି ସରୁ ନହେଲେ ଗୋଟା ଜାଗାରେ ପଇସା ବେକାର ହେଇଯିବ ନା ଏକା 2 ଜଣ କଥା ହେବେ ନା ଓକେ
ଧରିକି ଯାହା ହବ ହବ ଆଉ ତାର ହେଇଯିବ ଖାଲି କହୁଛି ଆଉ କୁଆଡ଼େ ଚାଷ କରିବୁ ଖାଲି କର୍ମ ତଲା କର ହାତ ଜିଡକ ଖାଲି ହଉ ଆଉ ପୁଣି ଧରିଲା ପରେ କାଲି ଏକ୍ସରିଆ ଖାଲି ଧରିଛେ ତାର ଯୋଉ ରେମାଡ଼ା ମହର ଆଉ କେମିତି କହ କାଲି ଯୋଉ କହିଲା କଣ ନାହିଁ କହିଲାନି ତମ ଛେଳି କୁଆଡ଼େ ଗଲେ ଏଆଡ଼େ ଦେଖନ୍ତୁ ବୁଡ଼ିକି ରହିଛି ୱାଟା ଠେ ମାରୁ ଦିଗରା ଭାଇ ଏ ଧୀରେ ଧୀରେ ଚାଲ ଚାଲ ଯିବା ଏଇଟା ଛୁ ହଉ ତମେ ବାରକ ପତ୍ର ଉଡ଼େଇକି ନବ କୁଡ଼ିଟା ତମ ସାଇକେଲରେ ଧରିଦବ ବସ ଏପଟେ ପଳେଇବ ଆଉ ତା କେତେ ବଳା ମୁଗ ଧରି ଏଇଥିବ ବଳିଛି ମୁଗ ଧରି ଆଉ ନିଆଯିବ ଘରକୁ ଆଉ ସେ ବାଗେଇକିନା ଭଲ କରିଦେଲେ ମୋ ବାରି ସେ 300 ଟଙ୍କା ପକେଇଛି କହୁଛି ଡାଟା ଦିଅ କେମିତି ସାରିବେ ବୋଲି ସେ ତାର ଚେଷ୍ଟା ଚଲେଇଛି ଆଉ କେମିତି ଡାଟା ଦିଅ ନ ସରିଲେ ମୋ ମନ ଶାନ୍ତି ନାହିଁ ବୋଲି କହୁଛି ଆଉ ଗୋଟେ ଲୋକର ଏମିତି ଘା ହେଇଯାଇଛି ମାଛ ଆଙ୍କିଆ ସେ ଚାଲିପାରୁନି ବର୍ତ୍ତମାନ ତାକୁ କ'ଣ କରାଯିବ ଏମିତି ମାଛ ଆଙ୍କିଆ ହେଇଯାଇଛି ଗୋଡ଼ଟା ସେ ଚାଲି ପାରୁନାହାନ୍ତି କ'ଣ ତାକୁ ସାହାଯ୍ୟ ସହାୟତା ନାହିଁ ହଁ କ'ଣ ଆଜ୍ଞା ସରକାର ତରଫରୁ ଗୋଟେ ଲୋକ ଏଭଳିଆ ପଡ଼ି ରହିଛି କ'ଣ ମିଳିବ ନାଇଁ କ'ଣ ମିଳିବ ପଇସା ପତ୍ର କ'ଣ ସହାୟତା କରିବେ ଦେଖ ଦିନେ ଦେଖ ହେଇଥିଲେ ଦେଖିଲେ ଆଉ ସେ ଛାଡ଼ିଲେ ସବୁ ହାଟ ଜାଣିବେ ଏଇରା ସବୁ ସବୁ ଜାଣିବେ ସେମାନଙ୍କ ଖାଲି ଯେନ ଖେକା ବାଇକ ଧାନ ଅଧରା ଧାନ କୋଡ଼େ କରିଦେଲା ହୋଡ଼େଇ ବାପା ଆଉ କାହାକୁ ତ ଫୋନ୍ ଫାନ୍ ଲାଗୁନି ଆମେ ସେ ନବୀନ ଆମ ପଚିରା କରୁ ପୁରା ପିଇ ଦେବ କି ମାଲ ଟିକେ ଚଲିଦେବ କି ମାଲା ବାଗ ଆମ ବହୁଠିକି ଫୋନ୍ ମାରିଦେଲେ ସେ କହିଦେବେ ମିଛକୁ ସେ କହିଥିଲେ ମୋତେ ଯଦି ତୈଲା ଧରିବେ ବୋଲି କହୁଥିଲେ ତୈଲା ଧରିକି ଗଲେ ଖାଇ ହେବ ତେଣୁ ନେଇଯିବ ତୈଲା କ'ଣ ଧରିବ ସିଏ ନା ଦେହ ମୁଣ୍ଡ ଦୁଇ ଦିନ ହେଲା ନା ଆଣ ଯଦି ଧରିବେ କହିବେ ତୈଲାଟା ଧରିନାହାନ୍ତି ଏରା କିଆ ମୋ ମୋବାଇଲଟା କ'ଣ ଲାଗିରେ ସେ କାନ୍ଥକୁ ଲଗେଇବେ କାନ୍ଥକୁ ଲଗେଇବେ ଉଠି ପଡ଼ ଉଠି ପଡ଼ ମୁଁ ଯାଉଛି ତାହେଲେ ଯିବରା ଧରିକିରି ସବୁ ସେ ତୁ ହାଡ଼ୁ ନେଇକି ଆଣୁଛୁ ସେ ଯେତିକି ଲାଗିଲେ ପୁଣି ଫୋନ୍ ମାରିଲେ ଆମେ ସେଠିକି ନଗେଇଥିବୁ ଆଉ କିରା କାଢ଼ି ଲଗେଇଦେଲ କାଢ଼ି ଲଗେଇ ମିଛରୁ କହିକି ଲଗେଇବିନି जुड़े नंबर कर ଆଉ ଫକ ପଳେଇବ ତମେ ଜାଣିଛ କି ନାଇଁ କିଛି ସେ ଚାକେ ଯାଇ ତୁର ମାଡ଼ ମାଡ଼ ଫଟୋ ଗଲେ ଲୋକ ଚିହ୍ନି ଦେବେ ଯେ ଏଇଟା ଅମକେଇ ପିଲାଟା ତା ଜଗି ଆଜ କହିছে
ଏମିତି କଲେ ଏଇଟା ତ ମେନ୍ ରହିଲା ଆଉ ଏତେ ଲୋକ ଗାମୁଛା କିଏ ଯାଟା କିଏ ଯାଉ ଚିହ୍ନି କିରେ ଡକାତ ଗାମୁଛା ମାରିକି ମୁଣ୍ଡ